ସେଇଆ କହିଲେ ବୋଲି କେନ୍ତା ଦେଖିଲୁ ତ ହଁ ଆଉ କ'ଣ ସେ ଜମା ମରା ହୁଏନି बाबू ड्राइवर ଏ ବଗୁଲା ନା खाली तो बगला खाली बगला ନା ये काई मारियो ଗଲା ଆଉ ଆଉ ହବ मारियो काई मारियो हां मारियो तो निकल आइयो से ଗଲା ବଢ଼ିଆ ଖେଳିଲା ହେଲା ବଢ଼ିଆ ମାରୁଥିଲା ହେଲାନି ମାଇଲ କଣ କଥା ଗୋଡ କାଇଦା ତା ମୁଣ୍ଡ ପୋତିଦେଲା ଆଉ ନା କତିକି ପୁରେଇ ଦେଲାନି ତା ମୁଣ୍ଡ ପୋତିଦେଲା ଚାନ୍ସ